Hi friends, welcome to Ridhi's Kitchen. ଆଜି ଆସନ୍ତୁ ବନେଇବା ଭାକୁର ମାଛର ତରକାରୀ। ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ, କରି ବି ଥିବେ, ହେଲେ ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇବା ଶିଖେଇବି। ଆପଣ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏଇଠି ମୁଁ ନେଇ ଆସିଛି ଭାକୁର ମାଛ, କିନ୍ତୁ ଏଇଟା ଜିଅନ୍ତା ଭାକୁର ମାଛ। ଯଦି ଜିଅନ୍ତା ମାଛ ଆଭେଲେବଲ୍ ନଥିବ, ତାହେଲେ ଆପଣ ଆନ୍ଧ୍ର ମାଛ ବି ନେବେ। ପ୍ରଥମେ ଏଠି ମାଛକୁ ଭଲ ଭାବରେ ଧୋଇ ନେବେ, ଧୋଇକି ସଫା କରିନେବେ। ତା ସହିତ ହଳଦୀ, ଲୁଣ ପକାଇକି ତାକୁ ଗୋଳେଇ ଦେବେ। ଭଲ ଭାବରେ ମିଶାଇକି ତାକୁ 10ରୁ 15 ମିନିଟ୍ ଆମେ ଛାଡ଼ିଦେବା, ହଳଦୀ ଲୁଣ ଯେମିତି ମାଛ ଭିତରେ ପୁରା ମିଶିଯିବ। ତାପରେ ଏଇଭଳି ଦେଖନ୍ତୁ, ମିଶିଗଲା। ତାକୁ ଆଉ ପାଇଁ ଗୋଟେ ସାଇଡ଼ରେ ରଖିଦେବା। ସାଇଡ଼ରେ ରଖିଦେଇକି ଗୋଟେ କଡ଼େଇ ଗରମ କରି ତା ଦେହରେ ସୋରିଷ ତେଲରେ ଆମେ ମାଛ ଭାଜିବା। ତ ସୋରିଷ ତେଲ ଗରମ କରିଦେବା। କଡ଼େଇ ପୁରା ଗରମ ହେଇଯିବ, ତେଲ ତାପରେ ପକାଇବା। ତେଲ ପୁରା ଗରମ ହେଇକି ଏମିତି ଧୂଆଁ ବାହାରିଲା ପରେ ଆମେ ମାଛ ଗୁଡ଼ିକୁ ସେଥିରେ ପକାଇବା। ପକାଇ କରି ତାକୁ ରେଡ଼୍ ରେଡ଼୍ କରି ଭାଜିବା, ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଉପର ରେଡ଼୍ ରହିବ, ଭିତରେ ପୁରା ସଫ୍ଟ ରହିବ, ତାହେଲେ ମାଛ ତରକାରୀ ଭଲ ଲାଗିବ। ପୁରା କଡ଼ା ଭାଜିବେନି, ପୁରା ରେଡ଼୍ କରି ତାକୁ ଶୁଖା ଶୁଖା କରିକି ଭାଜିବେନି। ଯେ ଏମିତି ଭାଜିବେ ଯେମିତି ଉପର ନାଲି ରହିବ ଆଉ ଭିତର ଟିକେ ସଫ୍ଟ ରହିବ। ଏବେ ମାଛ ହେଇଗଲାଣି, ଏପଟ ଲୋଟେଇ ଦେବା। ଦେଖନ୍ତୁ, ଏପଟ ବି ଗୋଲ୍ଡେନ୍ ରେଡ଼୍ କଲର୍ ହେଇଗଲାଣି। ତ ଏମିତି ଧୀରେ ଧୀରେ ସବୁ ମାଛକୁ ଆମେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ମାଛର ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି। ବର୍ତ୍ତମାନ ମାଛ ଗୁଡ଼ାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାଜିଲେ ହିଁ ଆପଣ ମାଛର ବହୁତ ଟେଷ୍ଟି ଲାଗିବ ଆଉ ତରକାରୀ ବି ବହୁତ ସୁନ୍ଦର ଲାଗିବ। ମାଛ ଗୁଡ଼ା ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଦୁଇଟା ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ତ ଏଇ ଆଳୁ ଗୁଡ଼ାକୁ ବି ତେଲରେ, ସେଇ ତେଲରେ, ସେମ୍ ତେଲରେ ଭାଜିଦେବେ। ଭାଜିଲା ପରେ ଏମିତି ରେଡ଼୍ ରେଡ଼୍ କଲର୍ ପଳେଇ ଆସିଲା ପରେ ଆଳୁ ଗୁଡ଼ାକୁ ଆମେ କାଢ଼ିଦେବା। ଏବେ ତରକାରୀ ପାଇଁ ମସଲା ପ୍ରିପେୟାର କରିନେବା। ଗୋଟେ ବଟା ମସଲା ଦେବା। ସେଥିରେ ଦୁଇଟା ରସୁଣ, ଗୋଟେ ପିଆଜ, ଶୁଖିଲା ଲଙ୍କା, ଜିରା ଅଧା ଚାମଚ, ସୋରିଷ ଗୋଟେ ଚାମଚ। ଏ ଦେଖନ୍ତୁ, ଏ ମସଲାକୁ ନେଇକି ଆମେ ବାଟିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଅଦା, ରସୁଣ, ଗୋଟେ ପିଆଜ କଟା, ଲଙ୍କା ଆଉ ସୋରିଷ, ଜିରା, ତାକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ଆଉ ଗୋଟେ ପ୍ଲେନ୍ ବାଲା ପେଷ୍ଟ ବନେଇ ନେବେ। ଯେଉଁ ବଳକା ତେଲ ଥିଲା, ସେଥିରେ ଜିରା ପକାଇଦେବେ। ଜିରା ଫୁଟିଲା ପରେ ଦୁଇଟା ତେଜପତ୍ର ପକାଇବେ, ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି ଆଉ କିଛି ଲବଙ୍ଗ, ଦୁଇ ଚାରିଟା ଲବଙ୍ଗ ପକାଇଦେବେ, କାହିଁକିନା ମାଛର ଗନ୍ଧ, ଯେଉଁ ଆଇଁଷିଣିଆ ଗନ୍ଧ ରୁହେ, ସେଇଟା ରହିବନି। ଏସବୁକୁ ଭଲ ଭାବରେ ଫୁଟିବାକୁ ଦେବେ। ଏଇଠି ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଛି। ଏବେ ପିଆଜକୁ ଦେବା ଆଉ ଭଲ ଭାବରେ ତାକୁ ଭାଜିବା। ଦେଖନ୍ତୁ, ପିଆଜରେ ଏମିତି ବ୍ରାଉନ୍ କଲର୍ ପଳେଇ ଆସିଲା ପରେ ସେଥିରେ କାଶ୍ମୀରୀ ଚିଲି ଦେଇଦେବେ, ଯେଉଁଟାକି ରେଡ଼୍ କଲର୍, ଗୋଟେ ବଢ଼ିଆ କଲର୍ ଆସିବ ତରକାରୀରେ। ଏଇଠି ଆମେ ବାଟି ରଖିଥିବା ଯେଉଁ ମସଲା ଅଛି, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ଦେଇକିରି ତାକୁ ଭଲ ଭାବରେ କଷି ନେବା। ମସଲା ଭଲ ହେଇ କଷି ହେଇଗଲେ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଫିସ୍ ମସଲା ଆଡ଼୍ କରିଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷିବା। ଏଇଠି ଦୁଇଟା ଟମାଟୋକୁ ମୁଁ ଚପ୍ କରି ନେଇଛି। ଟମାଟୋକୁ ଏଥିରେ ପକାଇ ବହୁତ ଭଲ ଭାବରେ କଷିବା, ଯେମିତି ଟମାଟୋ ଗୁଡ଼ା ସିଝିଯିବ। ଟମାଟୋ ସିଝିବା ପାଇଁ ତା ଦେହରେ ଲୁଣ ବି ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମାଛରେ ବି ଲୁଣ ପକାଇଥିଲେ, ସେଇ ଅନୁସାରେ ମୁଁ ଏଇଠି ଲୁଣ ଦେଇଛି। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ତ ଆକୁ ଭଲ ଭାବରେ କଷିଗଲା ପରେ ଟମାଟୋ ଗୁଡ଼ା ପୁରା ମିଳେଇ ଯାଇଛି। ଦେଖନ୍ତୁ, ଏଇଠି ମସଲା ପୁରା କଷି ହେଇଗଲାଣି, କାହିଁକିନା ଏଥିରୁ ତେଲ ବାହାରୁଛି। ଦେଖନ୍ତୁ, ଏବେ ଆଡ଼୍ କରିବା ଆଳୁ। ଯେଉଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ ପାଣି ଆଡ଼୍ କରିବା। ଏଇଠି ପାଣି ଦେଲା ପରେ ତାକୁ ଘୋଡ଼େଇକି କିଛି ସମୟ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ହେଇ ଆସିଲାଣି। 5ରୁ 10 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ତା ଦେହରେ ମାଛ, ଯେଉଁ ଭାଜି ରଖିଥିବା ମାଛକୁ ପକାଇଦେବେ। ଯେତେବେଳେ ତରକାରୀ ଫୁଟି ଆସିବ, ସେତେବେଳେ ହିଁ ମାଛକୁ ପକାଇଦେବେ। ପକାଇ ସାରିଲା ପରେ ତାକୁ ଆଉ କିଛି ମିନିଟ୍ ମୁଁ ଏଇଠି ଛାଡ଼ି ଦେଇଛି ଫୁଟିବା ପାଇଁ। ଫୁଟିଗଲା ପରେ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭାକୁର ମାଛ ଝୋଳ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ର କିଛି ଦେଇଛି ଆଉ କିଛି ଗରମ ମସଲା ଆଡ଼୍ କରିଦେବେ ଲାଷ୍ଟରେ, ତାକି ଭଲ ଟେଷ୍ଟ ସହିତ ଭଲ ବାସ୍ନା ବି ଆସିବ। ଭାକୁର ମାଛର ତରକାରୀ ବର୍ତ୍ତମାନ ରେଡ଼ି ହେଇଛି। ୟାକୁ ଗରମ ଗରମ ସର୍ଭ କରନ୍ତୁ। ରୁଟି ଆଉ ଭାତ ସହିତ ଆପଣ ଖାଇପାରିବେ। ଆପଣ ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।